ବଢ଼ୁଛି ଶୀତ। ମୟୂରଭଞ୍ଜର ଶିମିଳିପାଳରେ ସର୍ବନିମ୍ନ ତାପମାତ୍ରା 2 ଡିଗ୍ରୀ ତଳକୁ ଖସିଲା। କନ୍ଧମାଳ ଜିଲ୍ଲାର ଜି ଉଦୟଗିରିରେ 5.6 ଡିଗ୍ରୀକୁ ଖସିଲା ପାରଦ। ରାଜ୍ୟରେ ଜାରି ରହିଛି ହାଡ଼ଭଙ୍ଗା ଶୀତ। ଶୀତ ଲହରୀକୁ ନେଇ ଦୁଇ ଜିଲ୍ଲାକୁ ୱାର୍ଣ୍ଣିଂ ଜାରି। ଛଅ ଜିଲ୍ଲାରେ କୁହୁଡ଼ି ହେବାର ସମ୍ଭାବନା। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜିର ବିସ୍ତୃତ ପାଣିପାଗ ସୂଚନାକୁ ଆପଣଙ୍କୁ ସ୍ୱାଗତ। ରାଜ୍ୟରେ ସବୁଠି, ସବୁ ଜିଲ୍ଲାରେ ଭୀଷଣ ଥଣ୍ଡା ଅନୁଭୂତ ହେଉଛି। କେତେକ ସ୍ଥାନରେ ହାଡ଼ଭଙ୍ଗା ଶୀତ ଅନୁଭୂତ ସହ କୁହୁଡ଼ି ଯୋଗୁଁ ଜୀବନଯାତ୍ରା ବାଧାପ୍ରାପ୍ତ ହୋଇଛି। ଆମ୍ଭେ ପୂର୍ବ ଭିଡ଼ିଓରେ ଜଣାଇଥିଲୁ, 6 ତାରିଖ ଠାରୁ ରାଜ୍ୟରେ ହାଡ଼ଭଙ୍ଗା ଶୀତ ଅନୁଭୂତ ହେବ। ବାସ୍ତବିକ ଅନେକ ସ୍ଥାନରେ 6 ତାରିଖ ଠାରୁ ହାଡ଼ଭଙ୍ଗା ଶୀତ ଅନୁଭୂତ ହେଉଛି। ଶୀତ ଲହରୀ ଜାରି ରହିବା ସହ ଡିସେମ୍ବର 15 ପର୍ଯ୍ୟନ୍ତ ରାଜ୍ୟରେ ପାଗ ମୁଖ୍ୟତଃ ଶୁଖିଲା ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଆଗାମୀ 15 ତାରିଖ ପର୍ଯ୍ୟନ୍ତ ପାଗ ଶୁଖିଲା ରହିବାର ସମ୍ଭାବନା ଥିବାରୁ ସବୁ ଜିଲ୍ଲାକୁ ନୋ ୱାର୍ଣ୍ଣିଂ ଜାରି କରାଯାଇଛି। ନୋ ୱାର୍ଣ୍ଣିଂ ଅର୍ଥାତ୍ କୌଣସି ଜିଲ୍ଲାରେ ବର୍ଷା ନେଇ ୱାର୍ଣ୍ଣିଂ ନାହିଁ। ସେହିପରି ଆଗାମୀ 48 ଘଣ୍ଟା ମଧ୍ୟରେ, ଅର୍ଥାତ୍ ରବିବାର, ସୋମବାର ସୁନ୍ଦରଗଡ଼, କଳାହାଣ୍ଡି, କନ୍ଧମାଳ, କୋରାପୁଟ, ବଲାଙ୍ଗୀର, ସୋନପୁର ଜିଲ୍ଲାରେ କୁହୁଡ଼ି ହେବାର ସମ୍ଭାବନା ରହିଥିବା ବେଳେ ଘନ କୁହୁଡ଼ିକୁ ନେଇ ସୁନ୍ଦରଗଡ଼, କଳାହାଣ୍ଡି, କନ୍ଧମାଳ ଏବଂ କୋରାପୁଟ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହା ସହ ଆଗାମୀ 10 ତାରିଖ ପର୍ଯ୍ୟନ୍ତ ସୁନ୍ଦରଗଡ଼, କଳାହାଣ୍ଡି, କନ୍ଧମାଳ, କୋରାପୁଟ, ବଲାଙ୍ଗୀର, ସୋନପୁର, ନୂଆପଡ଼ା, ମୟୂରଭଞ୍ଜ, ଗଞ୍ଜାମ, ନୟାଗଡ଼, ଖୋର୍ଦ୍ଧା, ଝାରସୁଗୁଡ଼ା, ଅନୁଗୁଳ, କେନ୍ଦୁଝର ପ୍ରଭୃତି ଜିଲ୍ଲାରେ କୁହୁଡ଼ି ପଡ଼ିବାର ସମ୍ଭାବନା ରହିଛି। ଏହା ସହ ରାଜ୍ୟରେ ଶୀତ ପ୍ରକୋପ ଜାରି ରହିବ ବୋଲି ସୂଚନା ଦିଆଯାଇଛି। ଗତ 24 ଘଣ୍ଟା ମଧ୍ୟରେ କନ୍ଧମାଳ ଜିଲ୍ଲାର ଜି ଉଦୟଗିରିରେ ସର୍ବନିମ୍ନ ତାପମାତ୍ରା 5.6 ଡିଗ୍ରୀ ରେକର୍ଡ଼ ହୋଇଥିବା ବେଳେ ଦାରିଙ୍ଗବାଡ଼ିରେ ସର୍ବନିମ୍ନ ତାପମାତ୍ରା 8 ଡିଗ୍ରୀ, ଫୁଲବାଣୀରେ 8.5 ଡିଗ୍ରୀ ସେଲସିୟସ୍ ରେକର୍ଡ଼ କରାଯାଇଛି। ସେହିପରି ରାଉରକେଲାରେ 8.1 ଡିଗ୍ରୀ ସେଲସିୟସ୍, ଅନୁଗୁଳରେ 9.8 ଡିଗ୍ରୀ, ସୁନ୍ଦରଗଡ଼ରେ 10.6 ଡିଗ୍ରୀ, ଭବାନୀପାଟଣାରେ 10.8 ଡିଗ୍ରୀ, ବଲାଙ୍ଗୀରରେ 11 ଡିଗ୍ରୀ, ବାରିପଦାରେ 11.5 ଡିଗ୍ରୀ, ଢେଙ୍କାନାଳରେ 11.9 ଡିଗ୍ରୀ, ସୋନପୁରରେ 12 ଡିଗ୍ରୀ, କଟକରେ 12.4 ଡିଗ୍ରୀ, ନବରଙ୍ଗପୁରରେ ଓ ଭୁବନେଶ୍ୱରରେ 13 ଡିଗ୍ରୀ, ବାଲେଶ୍ୱରରେ 13.1 ଡିଗ୍ରୀ, ମାଲକାନଗିରିରେ 13.5 ଡିଗ୍ରୀ, ରାୟଗଡ଼ାରେ 14 ଡିଗ୍ରୀ ରେକର୍ଡ଼ ହୋଇଛି। ମୟୂରଭଞ୍ଜ ଜିଲ୍ଲାରେ ଶୀତ ଲହରୀ ବୃଦ୍ଧି ପାଇଛି। ମୟୂରଭଞ୍ଜ ଜିଲ୍ଲାରେ ଥିବା ଶିମିଳିପାଳରେ ପାରଦ 2 ଡିଗ୍ରୀ ତଳକୁ ଖସି ଆସିଛି। ତାପମାତ୍ରା ହ୍ରାସ ପାଇଥିବାରୁ ବନ୍ୟପ୍ରାଣୀଙ୍କ ଉପରେ ପ୍ରଭାବ ପଡ଼ୁଛି। ଏହା ସହ ଅସହ୍ୟ ଶୀତରେ ଲୋକେ ହନ୍ତସନ୍ତ ହେଉଛନ୍ତି। ସନ୍ଧ୍ୟା ପୂର୍ବରୁ ରାସ୍ତାଘାଟ ଜନଶୂନ୍ୟ ହୋଇଯାଉଛି। ଜିଲ୍ଲାରେ ଉତ୍ତରା ପବନ ପ୍ରବାହିତ ହେଉଥିବାରୁ ଦିନକୁ ଦିନ ପ୍ରବଳ ଥଣ୍ଡା ଅନୁଭୂତ ହେଉଛି। ମୟୂରଭଞ୍ଜ ଜିଲ୍ଲାର 26ଟି ବ୍ଲକ ମଧ୍ୟରୁ ଅଧିକାଂଶ ସ୍ଥାନରେ ସର୍ବନିମ୍ନ ତାପମାତ୍ରା 13 ଡିଗ୍ରୀ ପାଖାପାଖି ରହୁଥିବା ବେଳେ ଗତ 24 ଘଣ୍ଟା ମଧ୍ୟରେ ଶିମିଳିପାଳରେ ସର୍ବନିମ୍ନ ତାପମାତ୍ରା 2 ଡିଗ୍ରୀ ରେକର୍ଡ଼ ହୋଇଛି। ଶନିବାର ସକାଳ 6ଟାରେ ଶିମିଳିପାଳ ଅଭୟାରଣ୍ୟ ଉତ୍ତର ଡିଭିଜନର ଉପର ବାରହା କାମୁଡ଼ା ରେଞ୍ଜରେ ସର୍ବନିମ୍ନ 2 ଡିଗ୍ରୀ, ଚହଲାରେ 4, ବଢ଼େଇପାଣିରେ 7, ଗୁଡ଼ଗୁଡ଼ିଆରେ 6, ରାମତୀର୍ଥରେ 12, କିଆଝରି ଓ ସାତକୋଶିଆରେ 13 ଡିଗ୍ରୀ ସେଲସିୟସ୍ ରେକର୍ଡ଼ କରାଯାଇଛି। ଏହାର ପ୍ରଭାବରେ ବାରିପଦା ସହରରେ ତାପମାତ୍ରା ଦିନକୁ ଦିନ ଖସିବାରେ ଲାଗିଛି। ବାରିପଦାରେ ଗତ 24 ଘଣ୍ଟା ମଧ୍ୟରେ ରେକର୍ଡ଼ ହୋଇଥିବା ତାପମାତ୍ରା ଅନୁସାରେ ସର୍ବନିମ୍ନ ତାପମାତ୍ରା 11.5 ଡିଗ୍ରୀ ସେଲସିୟସ୍ ଥିଲା। ରାତି ଓ ଭୋରରେ କୁହୁଡ଼ି ପାଇଁ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହେଉଛି। ବୃଦ୍ଧ, ବୃଦ୍ଧା, ଶିଶୁ, ଗୃହପାଳିତ ପ୍ରାଣୀ ଓ ବନ୍ୟପ୍ରାଣୀ କଷ୍ଟ ଭୋଗୁଛନ୍ତି। ସନ୍ଧ୍ୟା ହେଲେ ଗାଁ ଗୁଡ଼ିକ ଶୂନଶାନ ହୋଇଯାଉଛି। ନିଆଁ ଜାଳି ଲୋକେ ଶୀତ କଷ୍ଟକୁ ଦୂର କରିବାରେ ଲାଗିଛନ୍ତି। କନ୍ଧମାଳ ଜିଲ୍ଲାର ଦାରିଙ୍ଗବାଡ଼ି ଓ ଜି ଉଦୟଗିରି, ଫୁଲବାଣୀ ସହରରେ ମଧ୍ୟ ସମାନ ଅବସ୍ଥା। ଆଗାମୀ 15 ତାରିଖ ଯାଏଁ ମତ୍ସ୍ୟଜୀବୀମାନଙ୍କ ଲାଗି କୌଣସି ଚେତାବନୀ ନାହିଁ। ଏବେ ତାପମାତ୍ରା ଉପରେ ନଜର ପକାନ୍ତୁ, କେଉଁଠି କେତେ ଥିଲା ସର୍ବୋଚ୍ଚ ତାପମାତ୍ରା ଏବଂ ସର୍ବନିମ୍ନ ତାପମାତ୍ରା। ନାଲି ରଙ୍ଗ ସଂଖ୍ୟା ହେଉଛି ସର୍ବୋଚ୍ଚ ତାପମାତ୍ରା ଏବଂ ନୀଳ ରଙ୍ଗ ସଂଖ୍ୟା ହେଉଛି ସର୍ବନିମ୍ନ ତାପମାତ୍ରା। ଏବେ ଆମେ ଆପଣଙ୍କୁ ଦେଖାଉଛୁ ଆଜିର ତାପମାତ୍ରା ତାଲିକା। ଏହି ତାପମାତ୍ରା ତାଲିକା ଗତ 6 ତାରିଖରେ ରେକର୍ଡ଼ ହୋଇଥିବା ରିପୋର୍ଟ ଅନୁସାରେ। ଆମ ଭିଡ଼ିଓ କେମିତି ଲାଗିଲା, କମେଣ୍ଟ କରନ୍ତୁ।